हरिओम। सरस्वती शिशु विद्या मंदिर यूनिट 8 भुवनेश्वर षष्ठ श्रेणीर समस्त शिशु भाई भोनी मानको मोर आंतरिक शुभेच्छा आ अभिनंदन। पे आज तुम साहित्य बहर मो जीवन अभुला कथा विषयटी पढ़ा से विषय को लिखिं किए ना सत्यनारायण राजगुर। सत्यनारायण राजगुर 1903 मसीह गंजाम जिलार पारलाखेमुंडी ठार जन्मग्रहण करते से जड़े ऐतिहासिक लिपि तत्वविद भाव सुपरिचित। पे लिपि तत्व कौन टे तुमको से विषय सूचना दूची जे लिपि तत्व हूँ आम जो लिपि लिखुचे ओडिया गोटे लिपि अक्षर लिखुचे से अक्षर से लिपि तार इतिहास कौन केमी से सृष्टि ता विषय मान भल भाव से गवेषणा कर लिपि तत्व बीत कनेक पुस्तक रचना करगुड़िया भाषार उपभाषा कलिंगर आत्मकथा गंगवंशर इतिहास प्रभृति आजर आत्मकाणी मो जीवन संग्राम तर निजर आत्मकाणी मो जीवन संग्राम से मैंने केन्द्र साहित्य एकाडेमी पुरस्कार पाई से मो जीवन संग्राम विषय रु मो जीवन अभुला कथा को उधार करा जाए माने तांको जीवन गोटे कथा बहुत माने अभुला जोटा कि भूली हम ना से अभुला कथाटे को उधार करा जोटा कि तुम्हें बहुत शिक्षण तुम मैंने से को पढ़ले बुझिपार जे कथाटी से राजकुर जीवन केमी माने व्यवहार करते ग्रहण करते आम से विषय टी पढ़ा आ बुझा। ओडिशार बरपुत्र उत्कलमणि पंडित गोपबंधु दास एक छोटिया उक्ति मन पड़े इस समय पे मन देखी शुण मिशु मोर देह एदेश माटी रे देशवासी चली जानतो पिठी रे देशर स्वराज्य अच्छी जिते काड़ पुरुत ही पड़ी मोर मंस हाण। वाह अति चमत्कार शक्ति भाविले मन भितर के भावना निर्माण हो जाए कही पे गोपबंधु दास ई माटी पाई निज जीवन को संपूर्ण भाव समर्पित कर माटी पाई से कांदु थिले दुखी रंगी हृदय सब कांदु थिला एभले जड़े महापुरुष खाली से नुहति अनेक अनेक महापुरुष ये ओडिशा माटी रे जन्म ग्रहण कर ओडिशा को धन्य कर माटी को धन्य कर पे से भाई सत्यनारायण राजगुरु मध्य ओडिशा माटी पिला छोट बड़ा देश प्रति प्रबल मात्रा रे मन भितर जाग्रत ही उठीला छोट थिले मध्य देश को भल पाइबा शिखुले आमे मो जीवन अभुला कथा विषय टी ना पूर्व तुमको दुईटी कथा कह पे मन दे शुण ये विषयटी को आम दुईटी भाव विभक्त कर बुझा जेहेतु आम बर्तमान ऑडियो वीडियो माध्यम पाठ पढ़ुचे बहुत कम शब्द रे आम जमी भल भाव बुझीपर से कि प्रयास कर ध्यान देने आम मो जीवन अभुला कथा विषयटी को पढ़ा पूर्व आम दुटा कथा विषय जानवा कारण विषय को आम दुई भाग करदे आमको सहज हम बुझाप कौन ना प्रथमतः महात्मा गांधी जिते बड़े
ଆସିଲେ ଭାଷଣ ଦେବା ପାଇଁ କେଉଁଠିକି ଆସିଲେ ପାରଳାଖେମୁଣ୍ଡିକୁ। ସେତେବେଳେ ରାଜଗୁରୁ ଛୋଟ ଥିଲେ, କେମିତି ମହାତ୍ମା ଗାନ୍ଧୀକୁ ମାନେ ସୁରକ୍ଷା ଦେଲେ, ମହାତ୍ମା ଗାନ୍ଧୀଙ୍କ ସହିତ କ'ଣ କ'ଣ ସବୁ ଘଟଣା ଘଟିଲା, ଏହି କଥା ଗୋଟିଏ ପାଠ। ଦ୍ୱିତୀୟ ପାଠ ହେଉଛି ଯେ ବ୍ରହ୍ମଚାରୀ ମୁଇଁକୁ କେମିତି ସାହାଯ୍ୟ କରିଛନ୍ତି, ବ୍ରହ୍ମଚାରୀ ମୁଇଁ ଆଉ କେମିତି ଲେଫ୍ଟନାଣ୍ଟ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ଇଏ ଏକ କଥା। ପୁଣି ଏହି ଦୁଇଟି କଥାକୁ ଆମେ ଯଦି ଭଲ ଭାବରେ ବୁଝିଯିବା ତାହେଲେ ବିଷୟଟି ଆମେ ସହଜ ହେବ ବୁଝିବା ପାଇଁ। ତେଣୁ ଆମେ ଯିବା ପ୍ରଥମ କଥାକୁ। ପ୍ରଥମ ହେଉଛି କ'ଣ ନା, ମହାତ୍ମା ଗାନ୍ଧୀ ଆସିଲେ ପାରଳାଖେମୁଣ୍ଡିକୁ ଭାଷଣ ଦେବା ପାଇଁ। ସେତେବେଳେ ତୁମେ ପିଲାମାନେ ଜାଣିଛ, ଦେଶ ପରାଧୀନ ଥିଲା, ଇଂରେଜମାନେ କେଉଁଠି ବି ସଭା ସମିତି କରିବାକୁ ଦେଉନଥିଲେ, ଭାରି ରେଷ୍ଟ୍ରିକ୍ସନ୍ ଥିଲା ସେତେବେଳେ। ଯାହା ହଉ, ସେ ତାଙ୍କର ପୁରୁଣା ପଡ଼ିଆରେ ସଭା କରିବା ପାଇଁ ବ୍ୟବସ୍ଥା କରାଗଲା, ସେଠି ମହାତ୍ମା ଗାନ୍ଧୀ ଆସି ଭାଷଣ ଦେବେ, ତା ପାଇଁ ମଞ୍ଚ ନିର୍ମାଣ କରାଗଲା। ଜୟଗୁରୁ ରାଜଗୁରୁ ଭାବିଲେ ଯେ ଆମେ ସବୁ ପିଲାମାନେ ମିଶି ଗୋଟେ ସାହାଯ୍ୟ କରିବୁ, ସେଠି ଗୋଟେ କାମ କରିବୁ। ତାଙ୍କ ମନ ଭିତରେ ମଧ୍ୟ ଆସିଲା କିଛି କାମ କରିବା ପାଇଁ। ଚତୁର୍ଥ ଶ୍ରେଣୀର ପିଲାମାନେ ଭାବିଲା, ତୁମେ ତ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ସେତେବେଳେ ଚତୁର୍ଥ ଶ୍ରେଣୀରେ ସେ ପିଲା ପଢ଼ୁଥିଲେ, ରାଜଗୁରୁ ପଢ଼ୁଥିଲେ, ସାଙ୍ଗସାଥିମାନଙ୍କୁ ନେଇକି ସେଠି ମହାତ୍ମା ଗାନ୍ଧୀ କେମିତି ମଞ୍ଚ ଉପରକୁ ସୁରକ୍ଷିତ ଭାବରେ ଯିବେ ତାର ବ୍ୟବସ୍ଥା କଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ, କାରଣ ବହୁତ ଲୋକ ତ ଜମା ହେଇଛନ୍ତି ନା, ଠେଲା ପେଲା ଆମେ ମହାତ୍ମା ଗାନ୍ଧୀ ଠିକ୍ରେ ଯାଇପାରିବେନି, ତେଣୁ ଏ ସାଙ୍ଗସାଥିମାନେ କ'ଣ କଲେ, ନିଜେ ହାତ ଧରାଧରି ଗୋଟେ କଡ଼ନ କଲେ, ମହାତ୍ମା ଗାନ୍ଧୀଙ୍କୁ ସେ କଡ଼ନ ଭିତରେ ଘେର ଭିତରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ଏହି ସମୟରେ ଗୋଟେ ଘଟଣା ଘଟିଲା। କ'ଣ ଘଟିଲା ନା, ଲୋକ ତ ଠେଲା ପେଲା ହେଉଛନ୍ତି ନା, ତେଣୁ ଠେଲା ପେଲାରେ ମହାତ୍ମା ଗାନ୍ଧୀକି ତ କଡ଼ନ କରି ଯେତେବେଳେ ନେଉଛନ୍ତି, ଠେଲା ପେଲାରେ ରାଜଗୁରୁ କ'ଣ କଲେ, ମହାତ୍ମା ଗାନ୍ଧୀ ଉପରେ ପିଠି ହେଇଗଲେ ଠେଲେଇକି। ତେଣୁ ମହାତ୍ମା ଗାନ୍ଧୀ ପଛକୁ ଟିକେ ଅନେଇଲେ, ସ୍ମିତ ହାସ୍ୟ ଦେଲେ, କହିଲେ ଯେ ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି? ଦେଖ, ମହାତ୍ମା ଗାନ୍ଧୀ ଯେଉଁ କଥାଟି କହିଲେ, ଆରେ ପିଲା, ତୁ ନିଜେ ନିଜକୁ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି, ଆର ଭାବାର୍ଥ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଥିରେ ଦୁଇଟା କଥା ଆସୁଛି। ମହାତ୍ମା ଗାନ୍ଧୀ ସମଗ୍ର ଭାରତବର୍ଷର ନେତୃତ୍ୱ ନେଉଥିଲେ, କେମିତି ଇଂରେଜମାନଙ୍କ କବଳରୁ ଆମ ଭାରତବର୍ଷ ସ୍ୱାଧୀନ ହେବ, ସେଥିପାଇଁ ସେ ଗୋଟେ ସ୍ୱପ୍ନ ଦେଖୁଥିଲେ, ତା ପାଇଁ ବହୁତ ପ୍ରଚେଷ୍ଟା ସେ କରୁଥିଲେ। ତେଣୁ ମହାତ୍ମା ଗାନ୍ଧୀଙ୍କୁ ଆଜି ସୁରକ୍ଷା ଦେଉଛନ୍ତି କି ଛୋଟ ପିଲାଟି ଘେର କରିକି ସାଙ୍ଗସାଥିମାନଙ୍କ ସହିତ, କିନ୍ତୁ କେତେ ତାର ଶକ୍ତି ଅଛି? ଠେଲା ପେଲାରେ ସେ ମାନେ ପିଟି ହେଇଯାଉଛି ମହାତ୍ମା ଗାନ୍ଧୀଙ୍କ ସହିତ। ତେଣୁ ମହାତ୍ମା ଗାନ୍ଧୀ କହିଲେ, ତୁମେ ଆଗେ ନିଜକୁ ଶକ୍ତିଶାଳୀ କର, ତୁମର ସାହସ ଶକ୍ତି ଯେତେବେଳେ ତୁମେ ସଞ୍ଚୟ କରିପାରିବ ସେତେବେଳେ ମୋତେ ଯାଇକି ରକ୍ଷା କରିପାରିବ, କାରଣ ମୁଁ ସେଇଭଳି ଦେଶର ଗୋଟେ ବହୁତ ବଡ଼ ଲକ୍ଷ୍ୟକୁ ନେଇକି ମୁଁ ଚାଲିଛି। ତୁମେ ସାଧାରଣ ଏଇ ଗୋଟିଏ ଠେଲା ପେଲାକୁ ସମ୍ଭାଳି ପାରୁନା, ଆଉ ମୁଁ ଏତେ ବଡ଼ କାର୍ଯ୍ୟ କରୁଛି, ମୋତେ ତୁମେ ସମ୍ଭାଳି ପାରିବ କେମିତି? ସେଥିପାଇଁ ତୁମକୁ ଶକ୍ତି ଆଉ ସାହସ ସଞ୍ଚୟ କରିବା ନିହାତି ଆବଶ୍ୟକ ଅଛି। ଏ କଥା ବୁଝିଲେ ରାଜଗୁରୁ। ଦ୍ୱିତୀୟତଃ କ'ଣ ନା, ଛୋଟ ପିଲାଟି ହେଲେ ବି ମହାତ୍ମା ଗାନ୍ଧୀଙ୍କର ଭାବାର୍ଥରେ ସେ ଅନୁଭବ କରିପାରିଲେ, ତାଙ୍କୁ ଭାରି ସ୍ପର୍ଶ କଲା ସେ କଥାଟି, ବହୁତ ସ୍ପର୍ଶ କଲା, ଯେ ଛୋଟ ପିଲାଟି ହେଲେ ବି ସେ ଆଜି ଏତେ ବଡ଼ କାମ କରିପାରୁଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ସୁରକ୍ଷା ଦେବା ପାଇଁ ସେ ଆଜି ଅଣ୍ଟା ଭିଡ଼ି ଆଗକୁ ଆସିକି ଛିଡ଼ା ହେଇପାରୁଛନ୍ତି। ଏହି କଥାଟି ମହାତ୍ମା ଗାନ୍ଧୀଙ୍କର କଥାର ସ୍ପଷ୍ଟ ବାରି ହେଇଯାଉଥିଲା, ଯେ ପିଲାଟି ପ୍ରତି ଯେମିତି ମହାତ୍ମା ଗାନ୍ଧୀ ଆଶୀର୍ବାଦ ବର୍ଷା କରି ପକାଉଛନ୍ତି, ଯେ ତୁମେ ଯାହା ହଉ ଗୋଟିଏ ବହୁତ ବଡ଼ କାମ କରୁଛ, ଆଜି ଏ ଛୋଟ କାମ ତୁମକୁ ନିଶ୍ଚିତ ଭାବରେ ବଡ଼ ମଣିଷରେ ନିର୍ମାଣ କରିବ।
महात्मा गांधी राजगुरु को यही प्रकार जो आशीर्वाद प्रदान कले राजगुरु अंतर भितर आत्मसंतोष लाभ करते जाओ छोटिया पिलाटे हेले भी महात्मा गांधी को सुरक्षा देवाई जे आगे आसी महात्मा गांधी जो कथा कहिले से राजगुरु भल भाव बुझीने जे मते देश प्रथमतः आगे निज को शक्तिशाली करने को पड़े निजे को निजे जदि आज मु सुरक्षा दे पारु नाही तेबे एते बड़ देशर कथा मु केमिति बुझी पारिबि बा देश पई मु कोन करि पारिबि तेणु मते प्रथमतः मजबूत हेबा को पड़ शक्तिशाली हेबा को पड़ ज्ञान अर्जन करिया को पड़ देश प्रीति रे उद्भूत हेबा को पड़ एभली केतोटी काम जदि मु न करि पारुछि ताले महात्मा गांधीकर जो प्रकार स्वप्न से स्वप्न केवेले पूरण करने मुझे हो पारि ना बोध हुए ये प्रकार भावना होता एक कथा टू बुझा पड़ा से बुझीपारे जो महात्मा गांधी चाहूंट तुम्हें हारी जाओन बर आज जो काम करने तुम्हें गोड़ बढ़े च आगे चीज हारी जाओन बर यही तुम शिक्षा जे तुम्हें आहरी आग को बढ़ापी तुम्हें साहस संचय कर मुझे आज देश जहाँ भी किसी करुच्ची से बहुत साहस शक्ति आ बुद्धि दरकार मुझे करुच्ची तुम्हें करी तुम निजक निजे से योग्य पाने गोटे कथा कौन राजगुरु ये अच्छी बहुत तुम गोटे कथा अच्छी जे या कोई से आम घेर भितर बाहर पड़ी टे पढ़ दौ तुम देख यह सी आम घेर भितर बाहरी पड़ी कि उपरे के जाने जनता भितर गली गली मंच पर उठले तो आम जानपर ना से दिन से जो नादीदीर्घ भाषण में जातीयतार बीज आम मान हृदय रोपण कले कालक्रम अंकुरित होकर आशीर्वाद तुल्य आम जथेष प्रभावित कला सभार फेरी आसी मु स्कूल नाम काटी राजनीति में मतलि यह नोना आदम सहाय है से यही पंथर मत निवृत्त कले आहले मनुष्यर ज्ञान और कर्म एका स्थल रहा आवश्यक तुम्हारे ज्ञान परिपक्व हेले देश पाई कर्म करने को शक्ति पाइब सेतेबेले जाए तुम अपेक्षा करने आवश्यक बहुत बढ़िया कथाटे ये लेखक राजगुरु कहते देख सभा मंच में महात्मा गांधी भाषण शुणे से भाषण गोटे बीज भाई बीज कले मंजी बीज है कौन बीज है मंजी उपरवर्ती समय ये जो शब्दार्थ गुड़ाक लिखिदेवी तक नोट कर दे तो सब नोट कर बीज है मंजी ये से कौन जे से नाती दीर्घ भाषण में जातीयतार बीज आम मान हृदय रोपण कले कालक्रम अंकुरित होकर आशीर्वाद तुल्य आम जथेष प्रभावित कहला कला कहले चले भाषण टी ए प्रभावित महात्मा गांधी भाषण जी राजगुरु हृदय मंजी हो सी धीरे धीरे कौन चारा भाव में बढ़ला पुणी विराट गच्छे परिणत हो प्रकार से अनुभव कले अर्थात देश प्रीतिर भावना भितर यह भाव भितर सृष्टि जे से देश निज जीवन को समर्पित कर करदेप दृढ़ मनोबल तैयारी कले जा घरे नना कले नना किए बापा बापा को नना डाक कले नना मु स्कूल जाऊँ ना काटदेवी
ମୁଁ ରାଜନୀତିରେ ବିଷୟ ପିଲାମାନେ ଛୋଟିଆ ପିଲାଟିଏ କଥା ତାଙ୍କ ବାପାକୁ କହୁଛନ୍ତି ସେତେବେଳେ ଦେଶର ଅବସ୍ଥା ସେମିତି ଥିଲା ସେତେବେଳେ ସମସ୍ତେ ଭାବୁଥିଲେ ଛୋଟ ହଉ ବଡ଼ ହଉ ସେ ବୁଢ଼ା ହଉ ସମସ୍ତେ ସେତେବେଳେ ଭାବୁଥିଲେ ଆମେ ସମସ୍ତେ ସବୁକିଛି ଛାଡ଼ି ଦେଶ ପାଇଁ ଲଢ଼ିବା ଇଂରେଜମାନଙ୍କୁ ବିତାଡ଼ିତ କରି ଆମ ଦେଶକୁ ସ୍ୱାଧୀନ କରିବା ଏଇ ଗୋଟିଏ ସ୍ୱପ୍ନ ଥିଲା ସମସ୍ତଙ୍କର ରାଜଗୁରୁ ମଧ୍ୟ ସେଇଥିରେ ଅନୁପ୍ରାଣିତ ହେଉଥିଲେ ନନାକୁ କହିଲେ ନନା କିନ୍ତୁ ଗୋଟିଏ କଥା କହିଲେ ନନା ଅସ୍ୱୀକାର କଲେ ନାହିଁ ମନର କଥାକୁ ବୁଝିଲେ ପିଲାଟିର କିନ୍ତୁ କହିଲେ ବୁଝେଇକି କହିଲେ କହିଲେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଏ ସେତେବେଳେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ ଆର ଅର୍ଥ କ'ଣ ଇଏ ସରଳତା ପଡ଼ିବ ସେଇଟା ଯେମିତି ଆରେ ପିଲା ତ ନିଜର ନିଜେ ତ ସମ୍ଭାଳି ପାରୁନି ମୋତେ ସମ୍ଭାଳିବ କିପରି ଆର ଏଇଟା ମଧ୍ୟ ସରଳତା ପଡ଼ିବ ତାକୁ ସେଇଭଳି ଢଙ୍ଗରେ ଲେଖିବାକୁ ପଡ଼େ ଖାଲି ସାଧାରଣ ଭାବରେ ଲେଖିଦେଲା ପରେ ତାକୁ ବୁଝିବାକୁ ପଡ଼େ ଦୁଇଟି ଭାବାର୍ଥ ନେଇକି ତାକୁ ବୁଝିବାକୁ ପଡ଼େ ସେମିତି ଏଇଟା ମଧ୍ୟ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପିଲାମାନେ ତୁମେ ଏଇଠି ମନେ ରଖ ତୁମର ବୟସ ଯେତିକି ତୁମକୁ ଯଦି ଏଇନା କୁହାଯିବ ତୁମେ ଲକ୍ଷେ ଟଙ୍କା ନିଅ ମାର୍କେଟକୁ ଯାଅ ସେଠି ଗୋଟେ କାର୍ ଆଡ଼ଭାନ୍ସ କରି କିଣି ଆଣିବ ସେ କଥା ବୁଝାଉଛି କେମିତି କାର୍ଟା ଆସିବ କିଣି ଆଣିବ ତୁମେ ପାରିବ ପାରିବ ତୁମେ ପାରିବ କାହିଁକି କାରଣ ସେ କାମ କରିବା ଭଳି ତୁମର ବୁଦ୍ଧି ପରିପକ୍ୱ ହେଇନାହିଁ ବୁଝିଲ ବୁଦ୍ଧି ପରିପକ୍ୱ ହେବା ଦରକାର ସେ କାମ କରିବା ପାଇଁ ତେଣୁ ତୁମର ବୁଦ୍ଧି ଯେତିକି ତୁମେ ସେତିକିରେ କାମ କରିବ ତୁମ ଦୋକାନ ପାଖରେ ଘର ପାଖରେ ଦୋକାନଟା ଅଛି ମା ତା ପାଇଁ ନେଲେ 10 ଟଙ୍କା ଗୋଟେ ଲୁଣ ପ୍ୟାକେଟ୍ଟା ନେଇ ଆସିବ ତୁମେ ନେଇ ଆସିବ କାରଣ ତୁମର ବୁଦ୍ଧି ହେଉଛି ସେତିକି ଆଉ ତାଠୁ ଉପର ସ୍ତରକୁ ତୁମେ ଯାଇପାରିବ ନାହିଁ ତୁମ ବୁଦ୍ଧି ସେତିକି ପରିପକ୍ୱ ହେଇନାହିଁ ପାଚି ନାହିଁ ବୁଦ୍ଧି ଯେଉଁଟା କହିଲେ ତୁମ ବୁଦ୍ଧି ପାଚିନି ତେଣୁ ନନା ମନା କରିଦେବ ତୁମେ ଛୋଟ ଅଛ ତୁମର ସେତିକି ବୁଦ୍ଧି ପରିପକ୍ୱ ହେଇନି ଆଉ ବୁଝେଇଦେଲେ ଜ୍ଞାନ ଆଉ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ କ'ଣ ତୁମର ଯେତିକି ଜ୍ଞାନ ଅଛି ତୁମେ ଲୁଣ ପ୍ୟାକେଟ୍ ଆଣିବା ପାଇଁ ତୁମର 10 ଟଙ୍କା ଦେଲେ ଲୁଣ ପ୍ୟାକେଟ୍ ଆଣିବ ଏତିକି ତୁମର ଜ୍ଞାନ ଅଛି ସେଇ ଜ୍ଞାନ ଆଉ କର୍ମ ଏକା ସାଙ୍ଗରେ ରହିଲେ ତୁମ କାମଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ କିନ୍ତୁ ତାଠୁ ଅଧିକ ଯଦି ଜ୍ଞାନଠାରୁ କର୍ମଟା ଜ୍ଞାନ ଯେତିକି ତାଠୁ କର୍ମଟା ଅଧିକ ହୋଇଯିବ କରିପାରିବନି ସବୁ ଏପଟ ସେପଟ ହୋଇଯିବ ତେଣୁ ଜ୍ଞାନ ଆଉ କର୍ମ ଦୁଇଟାଙ୍କ ସମାନ ହେବା ଦରକାର ତେଣୁ ସେଇଟା ବର୍ତ୍ତମାନ ତୁମ ଦେଶକୁ ଲଢ଼ିବା ପାଇଁ ଦେଶର ରାଜନୀତିରେ ଭାଗ ନେବା ପାଇଁ ଯେଉଁଭଳି ପ୍ରକାର ତୁମର ଜ୍ଞାନ ହେବା ଦରକାର ସେ ଜ୍ଞାନ ତୁମ ପାଖରେ ନାହିଁ ତୁମେ ସେଇଭଳିଆ କର୍ମଟାକୁ ହାତକୁ ନେବ ଯଦି କ'ଣ ହେବ ଅଯଥା ସମ କହିଲେ ବ୍ୟର୍ଥରେ ଯିବ ବୁଝିପାରିଲ ପିଲାମାନେ ନନାଙ୍କର ଯେଉଁ କଥାଟି ଇଏ ବୁଝିଲେ ଦେଖ ତୁମ ଜ୍ଞାନ ପରିପକ୍ୱ ହେଲେ ତୁମେ ନିଶ୍ଚିତ ଏଥିରେ ଶକ୍ତି ଯୋଗାଡ଼ ଶକ୍ତି ସଞ୍ଚୟ କରିପାରିବ ଆଉ କାମ କରିପାରିବ ତେଣୁ ସେଇଦିନ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ଥିଲା ନନା ବୁଝେଇଦେଲେ ଆଉ ପିଲାଟି ବୁଝିଗଲା ରାଜଗୁରୁ ବୁଝିଲେ ନନାଙ୍କ କଥାକୁ ସ୍ୱୀକାର କଲେ ଆଉ ରାଜନୀତିରେ ନ ଭାଗ ନେଇ ତାପରେ ସେ କ'ଣ କ'ଣ କଲେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ପିଲାମାନେ ବିଷୟଟି ଯଦିଓ ସେତିକି କ୍ଲିଷ୍ଟ ନୁହେଁ ଶବ୍ଦ ଦୃଷ୍ଟିରୁ ନୁହେଁ ଭାବ ଦୃଷ୍ଟିରୁ କ୍ଲିଷ୍ଟ ଅଛି ତେଣୁ ମନ ଦେଇକି ଟିକେ ବୁଝିବାକୁ ଚେଷ୍ଟା କରିବ ଏଇ ଯେଉଁ ଦୁଇଟା କଥା ମନୁଷ୍ୟର ଜ୍ଞାନ କର୍ମ ଆଉ ଗୋଟେ ହେଲା ଆରେ ପିଲା ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନୁ ଏଇ ଦୁଇଟା କଥାକୁ ତାକୁ ତାର ସରଳତା ଭଲ ଭାବରେ ତାକୁ ମୁଁ ଲେଖିକି ରିଟିନ୍ ଭାବରେ ହ୍ୱାଟ୍ସଆପ୍ରେ ପଠାଇଦେବି ସେଇଟା ଏଇ ଯେଉଁ ବୁଝିଲେ ତାକୁ ତାକୁ ତା ସହିତ ସାମଞ୍ଜସ୍ୟ କରି
ତାକୁ ପଢ଼ିବ ଆଉ ମନେ ରଖିବ। ଧନ୍ୟବାଦ ପିଲାମାନେ। ପୁଣି ଆମେ ଏ ବିଷୟର ଦ୍ୱିତୀୟ ପାର୍ଟକୁ ଯିବା। ମୁଁ ତୁମକୁ କହିଥିଲେ ପ୍ରଥମ କଥା ଆମେ ଆଲୋଚନା କରିଛେ, ଏବେ ଦ୍ୱିତୀୟ କଥା ଉପରକୁ ଯିବା ଯେ କେମିତି ବ୍ରହ୍ମଚାରୀ ମୁଇଁକୁ ସେ ସାହାଯ୍ୟ କରିଦେବେ। ତା ପୂର୍ବରୁ ଟିକେ ମୁଁ କହୁଛି, ଯେତେବେଳେ ନନା ମନା କରିଦେଲେ ରାଜନୀତିରେ ତୁମେ ଭାଗ ନେବ ନାହିଁ, ସେଇଠୁ ସେ ପୁଣି କ'ଣ କରିବେ ଚିନ୍ତନ କଲେ, ମୁଁ କ'ଣ କରିବା ଉଚିତ। ଲେଖା ଅଛି, ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ଉତ୍କଳ ମାତାର ସେବା। ସିଏ ମନରେ ଦୃଢ଼ତା ଆଣିଲେ ଯେ ମୁଁ ପ୍ରଥମେ କ'ଣ କରିବି ନା, ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ଉତ୍କଳ ମାତାର ସେବା। ଭାରତ ମାତା ମୋର ହେଉଛନ୍ତି ପିତାମହୀ, କିନ୍ତୁ ଉତ୍କଳ ହେଉଛି ମୋର ଜନନୀ। ଯଦି ଓଡ଼ିଶା ହେଲେ ତାଙ୍କର ଜନନୀ ଆଉ ଭାରତ ହେବେ ତାଙ୍କର ପିତାମହୀ, ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ଏ କଥା ସେ ଭାବିନେଲେ ଯେ ମୁଁ ବର୍ତ୍ତମାନ ଧୀରେ ଧୀରେ ଛୋଟ ଅଛି, ଯେହେତୁ ଧୀରେ ଧୀରେ ମୋର ମୋ ଜନ୍ମ ମାଟିର ଉତ୍କଳର ଆଗେ ସେବା କରିବି। ଏଠି ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଅଛନ୍ତି, ତାଙ୍କ ପଥ ଅନୁସରଣ କଲେ, ତାଙ୍କ କଥାରେ ଅନୁପ୍ରାଣିତ ହେଲେ ଆଉ ଧୀରେ ଧୀରେ ସିଏ ଓଡ଼ିଶାରୁ ଭାରତବର୍ଷର ସେବାରେ ନିୟୋଜିତ ହେବା ପାଇଁ ପଥ କାଟି ଚାଲିଲେ। ଆମେ ଯିବା ଆଗକୁ ଯେ ବ୍ରହ୍ମଚାରୀ ମୁଇଁ ବିଷୟକୁ ଯିବା। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଇଏ କିଏ ତାଙ୍କ ଆତ୍ମକାହାଣୀରେ କହୁଛନ୍ତି, କିଏ କହୁଛନ୍ତି ରାଜଗୁରୁ କହୁଛନ୍ତି, ମୋର ଗୋଟିଏ ଦିନର କଥା ମୋର ସ୍ମରଣ ହେଉଛି, ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେତେବେଳେ ଗୋଟେ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୋହୁଚାଟିଏ ଧରି ଆମ ନିକଟକୁ ଆସିଲା, ବୋଧ କିଛି ଭିକ୍ଷା ଆମଠାରୁ ପାଇବା ଆସିଲା। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଶୁଷ୍କ। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୁହଳ ହେଲା। ସେ ପିଲାଟି, ଏଇଥିରୁ ତମେ ଜାଣିପାରୁଛ ପିଲାଟି ଗରିବ ବା ତାର କେହି ସାହା ଭରସା ନାହାନ୍ତି, ଛିଣ୍ଡା ପୋଷାକ ପିନ୍ଧିଛି, ବୁକୁ ଚାଟିଏ ଧରିଛି, ଅନାହାର କ୍ଲିଷ୍ଟ ମାନେ ଖାଇ ନ ପାରିବା ଯେ ଖାଇନି ବୋଧେ 2 ଦିନ ଖଣ୍ଡେ ନ ଖାଇବା ଯୋଗୁଁ ତାଙ୍କ ମୁହଁରେ କ'ଣ କଷ୍ଟ ଜଣାପଡ଼ିଯାଉଛି। ସୁସ୍ଥ ସବଳ ଆଉ ସଫା ଦେଖାଯାଉଛନ୍ତି ସତ, କିନ୍ତୁ ଜଣାପଡ଼ୁଛି ବୋଧେ 2 ଦିନ ହେଲା କିଛି ଖାଇନାହାନ୍ତି, ତାଙ୍କର କେହି ସାହସା ନାହାନ୍ତି। ପିଲାଟିକୁ ପାଖକୁ ରାଜଗୁରୁ ଡାକିଲେ, ବୁଝିଲେ ଯେ ତୁମେ କ'ଣ ଚାହୁଁଛ, ମୁଁ ଯଦି ତୁମର ସାହାଯ୍ୟ କରେ ପାଠ ପଢ଼ିବା ପାଇଁ, ତୁମକୁ ଆଗକୁ ବଢ଼ିବା ପାଇଁ ଯଦି ମୁଁ ସହଯୋଗ କରେ ତାହେଲେ ତୁମେ ରାଜି ତ। ରାଜଗୁରୁ ଟିକେ ଭାବିଲେ, ବ୍ରହ୍ମଚାରୀ ମୁଇଁ ଟିକେ ଭାବିଲେ, ତାଙ୍କ ନାଁ ଥିଲା ବ୍ରହ୍ମଚାରୀ ମୁଇଁ, ସେ ଭାବିଲେ ବୋଲେ ମୁଁ ହେବନି, ମୁଁ ଯଦି ପଢ଼ିବି ମୋତେ ପଇସା କିଏ ଦେବ, ବହି ପତ୍ର କେଉଁଠି ଆସିବ। ରାଜଗୁରୁ କହିଲେ, ସେଥିପାଇଁ ଚିନ୍ତା କରିବାନି, ସେଥିପାଇଁ ତୁମେ ଚିନ୍ତା କରନି, ଯାହା ଆବଶ୍ୟକ ସେ ସବୁ ପୂରଣ ଆମେମାନେ କରିବୁ। ଆମେମାନେ କହିଲେ ତାଙ୍କର ଆଉ ସାଙ୍ଗସାଥି ସବୁ ଥିଲେ, ବୋଲେ ଆମେ ସବୁ ପୂରଣ କରିବୁ, ତୁମେ ସେଥିପାଇଁ ଚିନ୍ତା କରନି। ତାପରେ ସେ ପାଠ ପଢ଼ିଲେ, ସେତେବେଳେ ଏ ଯେଉଁ ବେତନ କହିଲେ ଦରମା, ବହୁତ କମ୍ ପଇସା ଦରମା ଥିଲା ସେତେବେଳେ ସ୍କୁଲରେ। ଆଉ ତାଙ୍କ ବାପା ଯେହେତୁ ସେତେବେଳେ ମୁଖିଆ ଥିଲେ, ସବୁ କଥା ବୁଝୁଥିଲେ, ସ୍କୁଲରେ କହିଲେ ବାବା ତାଙ୍କ ପାଇଁ ଗୋଟେ ସ୍ଥାନ ଅଧିକାର କରିଦିଅ, ତାଙ୍କୁ ନାମ ଲେଖେଇଦିଅ, ଆଉ ବିନା ଦକ୍ଷିଣାରେ ସେ ଯେମିତି ପାଠ ପଢ଼ିବେ। ଏଇ କଥା ମଧ୍ୟ ହେଲା, ବିନା ଦକ୍ଷିଣାରେ ସେ ପାଠ ପଢ଼ିଲେ, ସେଥିପାଇଁ ବହିପତ୍ର ଯାହା ଦରକାର ଯୋଗାଇଦେଲେ, ଖାଇବା ପିଇବା କଥା ମଧ୍ୟ ସେ ତାଙ୍କର ମଠରେ କେମିତି ଖାଇବା ବ୍ୟବସ୍ଥା କରିବେ ସେ କଥା ମଧ୍ୟ ବୁଝିଦେଲେ। ଏହିଭଳି ଭାବରେ ପିଲାଟି ବ୍ରହ୍ମଚାରୀ ମୁଇଁ ପାଠ ପଢ଼ି ଚାଲିଲେ। ପାଠ ପଢ଼ିବା ଭିତରେ ଧୀରେ ଧୀରେ ଆଗକୁ ଗଲେ, ଯେତେବେଳେ
କିଛି ବାଟ ଯାଇଛନ୍ତି। ସେତେବେଳେ ଆମର ଯେହେତୁ ଦେଶ ପାଇଁ ବହୁତ ସହଯୋଗ ଆବଶ୍ୟକ ଅଛି, ଇଂରେଜମାନଙ୍କୁ କେମିତି ତଡ଼ିବା ପାଇଁ ଆହୁରି ସୈନିକମାନଙ୍କର ଆବଶ୍ୟକତା ରହିଛି, ଆଉ ସୈନିକ ପାଇଁ ଯେଉଁ ପୋଷ୍ଟ ନିର୍ମାଣ କରାଯାଉଛି ସେଥିରେ କେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି ତା ପାଇଁ ଟ୍ରେନିଂ ଦିଆଯିବ, ଆଉ ସେଥିପାଇଁ ଆମର ସୂଚନା ଆସିଲା। ସେଥି ଦିନେ କଲେଜରେ ଗୋଟେ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ, ଗଞ୍ଜାମ ମହାରାଜା, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି ସେମାନେ ଠିଆ ହୁଅନ୍ତୁ, ମୁଁ ତାଙ୍କୁ ସରକାରଙ୍କ ଠାରେ ସୁପାରିଶ ପତ୍ର ଦେଇ ମାଦ୍ରାଜ ପଠାଇଦେବି। ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜାଙ୍କ ଆହ୍ୱାନର ଉତ୍ତର ଦେଲେନି, କାରଣ ସେ ସୈନିକ ବିଭାଗରେ କାମ କରିବେ, ଯୁଦ୍ଧ ଡାକରା ଆସୁଛି, ଇଂରେଜମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଜୀବନ ମରଣ କଥା, ଏଥିରେ କାହିଁକି ଭାଗ ନେବା। ବହୁତ ପିଲା ପଛଘୁଞ୍ଚା ଦେଲେ, କିନ୍ତୁ ବ୍ରହ୍ମଚାରୀ ହୋଇ ଗୋଟିଏ ପିଲା ଯିଏକି ଛିଡ଼ା ହେଲେ ଆଉ ସେଥିରେ ଭାଗ ନେବା ପାଇଁ ବା ସେହି କାମରେ ନିୟୋଜିତ ହେବା ପାଇଁ ବା ନିଜକୁ ସମର୍ପିତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାପରେ ସେ ଗଲେ ମାନ୍ଦ୍ରାଜ, ମାନ୍ଦ୍ରାଜରେ ସେଠୁ ମାନେ ଟ୍ରେନିଂ ନେଲେ, ଟ୍ରେନିଂ ନେଇକି ସେ ଲେଫ୍ଟନାଣ୍ଟ ପଦବୀରେ ମଧ୍ୟ ଅଧିଷ୍ଠିତ ହେଲେ, ସେତେବେଳେ ସେ ବଡ଼ ହୋଇସାରିଲେଣି। ତା ଭିତରେ ଏତେ ସମୟ ଅତିକ୍ରାନ୍ତ ହୋଇଯାଇଛି, ଦିନେ ଲେଖକ ସେ ତ ବଡ଼ ହୋଇଯାଇଛନ୍ତି, ଲେଖକ ବି ଆହୁରି ବଡ଼ ହୋଇଯାଇଛନ୍ତି। ଦିନେ ଲେଖକ ଆମର ଯେଉଁ ଅଛି ସେ ଯେଉଁ ରେଳ ଷ୍ଟେସନ ଷ୍ଟେସନଟି କେଉଁଟା ଆମର ପୁରୀରୁ ଆସିଲେ ସେଠି ଜଟଣୀ, ଯେଉଁଠି ଜଙ୍କସନ ଜଟଣୀ ଖୋର୍ଦ୍ଧା, ଜଟଣୀର ଷ୍ଟେସନଟି ସାଡ଼େ ପୁଣି ବ୍ରହ୍ମପୁର ଆଡ଼େ ଯିବ, ସେଇ ଷ୍ଟେସନରେ ଲେଖକ ଛିଡ଼ା ହୋଇଛନ୍ତି। ତାପରେ ବ୍ରହ୍ମଚାରୀ ମୁଇଁ ଲେଫ୍ଟନାଣ୍ଟ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ଗୋଟେ ଦେଶର କେତେ ବଡ଼ କଥା ଚିନ୍ତା କର, କେତେ ବଡ଼ ପଦବୀରେ ସେ ଅଧିଷ୍ଠିତ ହୋଇଛନ୍ତି, ଦେଶର ସେବାରେ ସେ ପୁରା ନିୟୋଜିତ ହୋଇଛନ୍ତି। ସିଏ ଆସୁଛନ୍ତି, ଓହ୍ଲାଉଛନ୍ତି, ଆସିକି ଇଏ ଏଠି ଛିଡ଼ା ହୋଇଛନ୍ତି, ସିଏ ଟ୍ରେନ୍ରୁ ଓହ୍ଲେଇକି ଆସିକି ତାଙ୍କୁ ପ୍ରଣାମ କଲେ। ଇଏ ପ୍ରଥମେ କେମିତି ବଡ଼ ହୋଇଯାଇଛନ୍ତି ଆଉ ଚିହ୍ନି କରୁନାହାନ୍ତି, ତେଣୁ ସିଏ ପରିଚୟ ଦେଲେ, ଯାହା ହଉ ଖୁସି ହେଲେ। ଏଠି ସେ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଲି ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି, ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା ଆଜି ସେ ଭାଗ୍ୟ ବଳରେ କେତେକ ଉଚ୍ଚକୁ ଉଠିପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପିଲାମାନେ ଟିକେ ଧ୍ୟାନ ଦିଅ, ବ୍ରହ୍ମଚାରୀ ମୁହିଁକୁ ମଣିଷ କଲେ ରାଜଗୁରୁ, ଆଜି ଲେଫ୍ଟନାଣ୍ଟ ପଦବୀରେ ଅଧିଷ୍ଠିତ ହେଲେ ବ୍ରହ୍ମଚାରୀ ମୁହିଁ। କିଛି ବର୍ଷ ଗ୍ୟାପ୍ ହୋଇଯାଇଛି, ଫେରୁଛନ୍ତି, ଚିହ୍ନି ପାରୁନାହାନ୍ତି, ସିଏ ପରିଚୟ ଦେଉଛନ୍ତି। ଗୋଟିଏ ଭାବାକୁଳ ପରିବେଶ ସେଠି ସୃଷ୍ଟି ହୋଇଛି, ପରସ୍ପରକୁ ଚିହ୍ନିଛନ୍ତି, ଆଉ ଇଏ ଭାବୁଛନ୍ତି କିଏ ଲେଖକ ନିଜେ ଭାବୁଛନ୍ତି। ସେଠି କହୁଛନ୍ତି ତାଙ୍କ ଭିତରେ କିଛି ଗର୍ବ ସଞ୍ଚାର ହେଉଛି, ଗର୍ବ ଆସୁ, ଯାହା ହଉ ମୁଁ ଯାହାକୁ ସାହାଯ୍ୟ କରିଥିଲି ସେ ଆଜି କେତେ ଉପରେ ଅଛନ୍ତି, ନିଜ ମନରେ ଗର୍ବ ଆସୁ। ଜଣକୁ ଆମେ ଜଣକୁ ସେବା ଦେଇଛେ, ସିଏ ମୋ ପାଇଁ ଆଜି ବଡ଼ ମଣିଷ ହୋଇଛନ୍ତି, ନିଜକୁ ଗର୍ବ ଫିଲ୍ ହେବ ସେମିତି। ଆଉ ତାଙ୍କ ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା ଆଜି ସେ ଭାଗ୍ୟ ବେଳେ କେତେ ଉଚ୍ଚକୁ ଉଠିପାରିଛି। ଏ କଥା ଭାବିକି ରାଜଗୁରୁ ଆତ୍ମସନ୍ତୋଷ ଲାଭ କଲେ, ଖୁସି ହେଲେ, କୋଳାକୃତ କଲେ। ଏଇଠି ଶେଷରେ ଲେଖକ ଗୋଟିଏ କଥା କହିଲେ ଯେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏଇଟା ମଧ୍ୟ ସରଳତ କରିବ ଏ ବିଷୟର ଶେଷ କଥା ପିଲାମାନେ ଟିକେ ବୁଝିଦେବା ଭଲ ଭାବରେ। ପାରିପାର୍ଶ୍ୱିକ ଅବସ୍ଥା ବା ସୁବିଧା ମଣିଷ କେତେବେଳେ ଉଚ୍ଚ କରିବ, କେତେବେଳେ ନୀଚ କରିବ, ଏଇଟା ତୁମେ ଭଲ ଭାବରେ ବୁଝିପାରୁଥିବ। ବ୍ରହ୍ମଚାରୀ ମୁହିଁ କେହି ସାହାଭରସା ନଥିଲେ, ଯଦି ବ୍ରହ୍ମଚାରୀ ମୁହିଁକୁ ଲେଖକ ରାଜଗୁରୁ ଯଦି ସାହାଯ୍ୟ କରିନଥାନ୍ତେ ବୋଧ ହୁଏ ସେମିତି ଭିକାରୀ ହେଇକି ରାସ୍ତାଘାଟରେ ଭିକ ମାଗି ଜୀବନ ବିତେଇଥାନ୍ତି, ତେବେ ସେ ନୀଚ ଥିଲେ। ପାରିପାର୍ଶ୍ୱିକ ଅବସ୍ଥା ତାଙ୍କ ପାଖରେ ଆସି ପହଞ୍ଚିଲା, ଗୋଟେ ସୁନ୍ଦର
अवस्था पहुंचला। राजगुरु तंगु सहाय्य कले, राजगुरु सहित साक्षात होगा, राजगुरु तंगु सहाय्य कले आ सुविधा पारिपार्श्विक अवस्था तंगु उच्चर नहीं पहुंचेगा। एमित भी अच्छे आज जे राजेन्द्र सेने काली से फकीर, आज जे राजा है कल भी फकीर हो जाए, समय भी बेले बेले उल्टो पल्ट कर दे था। जदि जन आज राजा अच्छा उच्च स्थान अच्छा एमती भी समय आसव से ही पारिपार्श्विक सुविधा एमती भाव पाखे पहुँचब सी तलकुक से भिकारी है भिक मागे बस। तेणु पारिपार्श्विक अवस्था बेले बेले मनुष्य को उच्च भी कर दे था, नीचर उच्च कर दे था, आ उच्चर मध्य नीच कर दे था। ये हूँ निराट सत्य, ये सत्य को केही भी अस्वीकार कर पारा ना। पाने तीनोटी कथा ये बहुत मुख्य अच्छे विषय में महात्मा गांधी कौन कहले राजगुरु, राजगुरु केमी देश प्रीति में उद्भुत हेले कौन कले आना कौन तक बुझे कहले ज्ञान कर्म परिपक्व कथा। तृतीयत ब्रह्मचारी मन को जो प्रकार साहय कले आ सुविधा पारिपार्श्विक अवस्थार कथा बुझेदे ये हूँ विषय संपूर्ण कथा पे बुझीपार से विषय तुम भल भाव एटाक शुणव आई तुम पाखे जो अच्छे थे दु थर भल भाव पढ़ की बुझा चेषा कर ये कथा सहित टाली कर संपूर्ण भाव तुम बुझीज आ कठिन शब्दार्थ तार प्रश्नोत्तर आय जिनस रिटिन भाव में ह्वाट्सअप पठे दिजाव तुम नोट कर नब सरलता लिखि दिज लिख कि विषय टाक बुझा दरकार ये जी कथा कहला तुम्हें भल भाव बुझ आषय को टे भल मैंने बड़ पाटे रिडिंग कर स्पष्ट उच्चारण होगा दरकार पढ़ी शिखा मैंने दरकार दिनक अंत थे बड़ पाठ पढ़ स्पष्ट उच्चारण पे कथ गुटा मन रख ना ना। तेणु आज ये विषय टी समाप्त करुच्चे समस्त को बहुत बहुत धन्यवाद। जाओ विषय टी तुम शुणिल से मत बहुत गर्व अनुभव होम मानक नहीं कि तुम निश्चित विषय टी पढ़ बुझ। धन्यवाद।